आरे एपटे पर्वत सेपटे पर्वत मझिरे बहिला नई आउ भारी जार जे गोड़ चिपी नाही आरे ढोलिया से पुरुष रे लेखा नाही बाबूंगर ना हला प्रभात प्रधान सीए 20 टंका दे प्रश्न पचारि कौन बोली ए ढोलिया आरे मंड मंडिया मईसी चलाकू रंग मांडिया जाऊ ए मंड मंडिया मईसी चलाकू रंग मांडिया जाऊ तीनी चाखंडिया 1.5 सुरकू आरे ढोलिया ठेला पेला भाई भैला बाटे बर गछ छाई ना तुणीलो बाटे बर गछ छाई ए बहुरिया भैला बाटे बर गछ छाई मो नातुणी बाटे बर गछ छाई आलो बाटे घर कली तोरी पाई आलो नातुणी दिने हेले देखा नाही प्रश्न नुह जे अमूल्य धन हेउ कि न हेउ खोजिब गौड़ नंदन मंड मंडिया मईसी चलाकू रंग मांडिया जाऊ तीनी चाखिंडिया 1.5 सुरकू ठेला पेला भाई बो भाई 20 टंका दे दी भाई जाक खोजिबा भाई की भाग मड़ा को काठ तीनी चाखिंडिया 1.5 सुरकू ठेला पेला भाई बो तीनी चाखिंडिया 1.5 सुरकू ठेला मंड मंडिया मईसी चलाकू रंग मांडिया जाऊ तीनी चाखिंडिया 1.5 सुरकू ठेला पेला भाई बो ठीक बुढ़ापा ए गाहणी विद्या करवानी रे विद्या करिवार होला 33 वर्ष आज्ञा एटा हमर निशा नाही पेशा ए विद्या रे हमर पेट पोसा जाऊ आज कोन दुर्जोग लाइट पड़ोची याडे साउंड अप डाउन होची नातुणी तमे 2 जण जाग छिड़ाइयो आमे गोट ना नहीं तमे न छिड़ाइला हमर मन छनछन होई हां हां बोइले मु तो जाति रे गौड़ पिला हां मु रोसई करबी तमे 2 जण मो संग रे जीवो ए भलो घियो ना तू सोरिष चोपा छड़ाऊ से नुण धोइबो हां मु रोसई कले गोटे नुआ धरणर रोसई समस्ते चाउल पकेले भात बाहर करछन्ती मु मात्र भातरु चाउल करी मते जदि गाँ गाँ रे मीमांसा करबा को डाकिबे समस्ते मारो मारिबा लोक जरिबी ना मु मारो खाइबा लोक जरिबी ना पके पोकड़ा भद लोकटा कहि एटा मु कहूनी लो मु ए नातुणी एटा मु कहूनी ए विश्व ब्रह्मांड रे गोटिए जगह अछि कोठी ए अल्प दिन तळे रथ यात्रा सरीला पूरी कथा पूरी केबे जाइछु पूरी जाइछि ए पूरी रे दीटा जिनिस देखु कोन भातरु चाउल मारो खाइबा लोक जरिबी ना चाउल रु भात सबुठी रंधा तो अच्छा भातरु चाउल जेउठी हुए नातुणी लो जगन्नाथ धाम
ଜଗନ୍ନାଥ ଧାମ ସିଏ ବାଉଳରୁ ହାତ ସବୁଠି ରନ୍ଧା ତ ଭାତରୁ ଚାଉଳ କେଉଁଠି ହୁଏ ମିତଣିଲୋ ଜଗନ୍ନାଥ ତଣିଲୋ ଜଗନ୍ନାଥ ଧାମ ସିଏ ମାରିବା ଲୋକକୁ ଦଣ୍ଡ ନାହିଁ ସେଠି ମାରିବା ଲୋକକୁ ଦଣ୍ଡ ନାହିଁ ସେଠି ମାଡ଼ ଖାଇ ଭକ୍ତ ପାଉଣା ଦିଏ ମିତଣିଲୋ ଜଗନ୍ନାଥ ଧାମ ସିଏ ମିତଣିଲୋ ଜଗନ୍ନାଥ ଧାମ ସିଏ ବୁଝିଗଲୁ ନା ପୁରୀରେ ଯୋଉ ନିର୍ମାଲ୍ୟ ବିକା ହଉଛି ସେଟା କେଉଁଥିରେ ତିଆରି ହଉଛି ଅଭଡାକୁ ଶୁଖେଇ ଦିଅନ୍ତି ନିର୍ମାଲ୍ୟ କରନ୍ତି ପଣ୍ଡା ପୁଅ ମାନେ ବେତଟିଏ ଧରନ୍ତି ସିଂହ ଦ୍ୱାରେ ଭିଡା ଭିଡି ଖାଉଥିବ ବେତ ବାଡି ଠିକ ବେତରେ ମାରନ୍ତି ଆମଠୁ ଦକ୍ଷିଣା ନିଅନ୍ତି ଦର ଗଢା ଦିଅ ନାହିଁ ଗୋଡ ହାତ ଦାରୁ ବ୍ରହ୍ମ ବୋଲି କହନ୍ତି ଜଗତ ଦର ଗଢା ଦିଅ ନାହିଁ ଗୋଡ଼ ହାତ ଦର ଗଢା ଦିଅ ନାହିଁ ଗୋଡ଼ ହାତ ଦାରୁ ବ୍ରହ୍ମ ବୋଲି କହନ୍ତି ଜଗତ ଭାଇ ବଳଦେବ ବଳ ଥାଉ ଥାଉ ଭାଇ ବଳଦେବ ବଡ଼ ଥାଉ ଥାଉ ସାନ ଭାଇ ବଡ଼ ଠାକୁର ହୁଏ ମିତଣିଲୋ ଜଗନ୍ନାଥ ଧାମ ସିଏ ମିତଣିଲୋ ଜଗନ୍ନାଥ ଧାମ ସିଏ ନାତୁଣୀ ତାଙ୍କର କଣ ଅଭାବ ଅଛି ରେ ସବୁ ଯୋଉ ଅଛି ଭଣ୍ଡାର ଘର ଖୋଲିଲେ ରୂପାର ଇଟା ବାହାରୁଛି ସୁନାର ଇଟା ବାହାରୁଛି ଏ ସବୁ ସମ୍ପତ୍ତି ତାଙ୍କର ଲୋ ମା ଆମେ ସିନା ଗର୍ବ କରୁଛନ୍ତି ସୁନ୍ଦର ବୋଲି ଗର୍ବ କରୁଛନ୍ତି ମରିଯିବାର 5 ଦିନ ହେଇଗଲେ ପକ୍ଷୀ ପଶୁ ମଧ୍ୟ ଘୃଣା କରିବେ ଏ ସବୁ ସମ୍ପତ୍ତି ତାଙ୍କର ଆଚ୍ଛା ମହଣ ମହଣ ସୁନା ରୂପା ଥୋଇ ଦର ପୋଡା ମାଟି ହାଣ୍ଡିରେ ଭୁଞ୍ଜଇ ମହଣ ମହଣ ସୁନା ରୂପା ଥୋଇ ଦର ପୋଡ଼ା ମାଟି ହାଣ୍ଡିରେ ଭଞ୍ଜଇ ମହଣ ମହଣ ସୁନା ରୂପା ଥୋଇ ଦର ପୋଡା ମାଟି ହାଣ୍ଡିରେ ଭୁଞ୍ଜଇ ମହଣ ମହଣ ସୁନା ରୂପା ଥୋଇ ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ କାନ ନାଇଁ ଗୀତ ଗୋବିନ୍ଦକୁ ଶୁଣି କାନ ନାହିଁ ଗୀତ
ଗୋବିନ୍ଦ କୁ ଶୁଣି ଦୁଇ ଆଖି ମେଲି ପହଡ଼ ଯାଏ ନିତଣିଲୋ ଜଗନ୍ନାଥ ଧାମ ସିଏ ନିତଣିଲୋ ଜଗନ୍ନାଥ ଧାମ ସିଏ যাহা প্রশ্ন পচারিলে বাবু কোড়িয়ে টঙ্কা দেই এইটা নারদয় পুরাণরে কবি লেখিছি দিনে গর্ব কলে স্বর্গরে পুଣି দেবী সতী ମୋ ଠାରୁ ସତୀ କିଏ ଯେ ଜଗତରେ ନାହିଁ ଗର୍ବ କଲେ ଦିନେ ପୁଣି ପାର୍ବତୀ ମହାମାଇ ମୁଁ ଏକା ପୁଣି ଦେଖ ଜଗତେ ସତୀ ଗର୍ବ କଲେ ପୁଣି ଯେ ମା ସାବିତ୍ରୀ ଲକ୍ଷ୍ମୀ ମଧ୍ୟ ସେଦିନ ଗର୍ବ କରିଛନ୍ତି ଲକ୍ଷ୍ମୀ ଗର୍ବ କଲେ ମୋଠୁ ସତୀ କିଏ ନାହିଁ ପାର୍ବତୀ ଗର୍ବ କଲେ ମୋଠୁ କିଏ ସତୀ ନାହିଁ ସାବିତ୍ରୀ ଗର୍ବ କଲେ ମୋଠୁ ସତୀ କିଏ ନାହିଁ ଠିକ ନାରଦ ନାଟୁଆ ବିଚାର କଲେ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି ସବୁ ସହିବେ ପ୍ରଭୁ ଗର୍ବ ସହିବେନି ନାରଦ ବୋଇଲେ ଏମାନଙ୍କର ଗର୍ବ ଖର୍ବ କେମିତି କରିବେ କେମିତି କରିବେ କଳି ପୁରୁଷ ପାଖକୁ ଗଲେ କଳି ପୁରୁଷ ଭାବିଲେ ଧନ ଯୋଉଟେ କଳି ସେଇଠି ଆଜ୍ଞା ସୁବର୍ଣ୍ଣ ହାରକୁ କଳି ବାହାର କଲେ ନାରଦଙ୍କ ହସ୍ତରେ ସେଉ ଯେ ବଢାଇ ଦେଲେ ନାରଦ ମନେ ମନେ ପୁଣି ଯେ କଳ୍ପନା କଲେ ଲୁହାର ଚଣା ମୁଠିଏ ଯେ ହାତରେ ଧରିଲେ ଚିଟାଉ ଖଣ୍ଡିଏ ସେଉ ଲେଖିଦେଲେ ଠିକ ଭାବିଲେ ପ୍ରଥମରେ ମା ସାବିତ୍ରୀ ପାଖକୁ ଯିବି ତାଙ୍କର ଗର୍ବକୁ କେମିତି ମୁଁ ଖର୍ବ କରି ନାରଦ ନାଟୁଆ ସୁବର୍ଣ୍ଣ ହାରକୁ ଯେ ଧରିଲେ ସାବିତ୍ରୀ ମା ପାଖରେ ଯାଇ ପ୍ରବେଶ ହେଲେ ଦେଖି କରି ସେଇ ଦିନ ପୁଣି ସାବିତ୍ରୀ ମାତ ବଢାଇ ଦେଲେ ତାଙ୍କର ବେନି ହାତ ବୋପା ଯୋଉ ସୁନାର ହାରକୁ ଧରିଅଛୁ ତୁହି ଜାଣିଅଛୁ ଆଣିଛୁ ରେ ମୋହର ପାଇଁ ଏ ସୁବର୍ଣ୍ଣ ହାରକୁ ମତେ ଦେଇ ଦିଅ ମୁଁ ପରା ମା ତୁ ମୋହର ଯେ ପୁଅ ହେଲେ ପାଠକେ ଲକ୍ଷ୍ୟ ରଖନ୍ତୁ ମୋର ସମ୍ମାନୀୟ ଶ୍ରୋତା ଦର୍ଶକ ବନ୍ଧୁ ତଥା ମୋର କଳା ପ୍ରେମୀ ବନ୍ଧୁଗଣ ନାରୀ ମାନେ ଯେତେ ସଂସାରରେ ଅଛନ୍ତି ସବୁଠାରୁ ଅଧିକ ସ୍ନେହ କରନ୍ତି ଆଜ୍ଞା ସ୍ୱର୍ଣ୍ଣ ଉପରେ ନାରଦ ଯେତେବେଳେ ସୁବର୍ଣ୍ଣ ହାରଟା ଦେଖେଇ ଦେଲେ ମା ସାବିତ୍ରୀ ବିଚାର କଲେ ମୋ ପୁଅ ନିଶ୍ଚିନ୍ତ ଭାବେ ମୋ ପାଇଁ ଏ ହାରଟା ଆଣିଛି ହାତଟା ଯେତେବେଳେ ବଢେଇ ଦେଲେ ନାରଦ ସେଦିନ ପୁଣି ଦେଉଛନ୍ତି କହି ମା ଗୋ କେତେ ଶ୍ରଦ୍ଧା ତୁ ଅଲୁଣି ହୋଇ ମା ଗୋ କେଡେ ଶ୍ରଦ୍ଧା ପୁଣି ତୁ ଯାଇଅଛୁ ହୋଇ ରଖିଅଛି ମାଗୋ ମୁହିଁ ଗୋଟିଏ ପତର ପାଠ କଲେ ଜାଣିବୁ ଯେ ଇଏ ସ୍ୱର୍ଣ୍ଣ କାରବାର ଆଜ୍ଞା ନାରଦ ଗୋଟିଏ ପତ୍ର ଲେଖିଛନ୍ତି ଯଦି ସତୀ ନାରୀ ହୋଇଥିବ ତାହା ହେଲେ ଏ ସୁବର୍ଣ୍ଣ ହାରଟାକୁ ସେ ନବ ଲୁହାର ଚଣା ଫୁଟେଇବାର ଅଛି ଆଜ୍ଞା ଯେତେବେଳେ ଏ କଥାଟା ସାବିତ୍ରୀ ପାଠ କଲେ ଲୁହା ଚଣାକୁ ପୁଣି ଯେ ନାରଦ ଦେଲେ ବୋଇଲେ ମାଗୋ ଲୁହା ଚଣା ମୁଠିକ ଦିଅ ଫୁଟାଇ ମାଗୋ ଲୁହା ଚଣା ମୁଠା କମ ଦିଅ ଫୁଟାଇ ସୁବର୍ଣ୍ଣ ହାର ଗୋଟିକ ତୁମ୍ଭଙ୍କୁ ଦେବି ମୁହିଁ ଲୁହା ଚଣାକୁ ଯେବେଳେ ସାବିତ୍ରୀ ଦେଖିଦେଲେ କପାଳରେ ଆଜ୍ଞା ହେ କର ମାରିଲେ ବୋଇଲେ ଫୁଟାଇବା କଥା ଓ ପାତେଣିକି ଥାଉ
ଦିନେ ନୟନ ଦେଖି ଅଛି ଚଣା ଗୁଆଉ ହଁ ବୋଲେ ଇଏ ଲୁହା ଚଣା ଫୁଟେଇବା କଥା ତେଣିକି ଥାଉ ଜାଣିକି ଥାଉ ମୁଁ ତ ଲୁହା ଚଣା ଜଗତରେ କେବେ ଦେଖିନି। କେବେଲେ ଦେଖିନି ନାରଦ ସେଦିନ କହିଲେ କଣ କହିଲେ ମାଗୋ ସରଗ ସଭାରେ ବସିଥିଲୁ ତୁହି କେଡେ କଥା ଦେଲୁ କହି ହଁ ମା କେଡେ କଥା ଦେଲୁ କହି ମୁଁ ସତୀ ବୋଲି ସେ ସଭା ମଧ୍ୟରେ ଟେକି ଗଲୁ ତୁହି ହୋଇ। ମା ହଁ ଏ ଯୋଉ ସ୍वर्ଗ ସଭାରେ ବସିଥିଲୁ ବସିଥିଲୁ ଛାତି ଫୁଲେଇକି ହଁ ସେଇଠି କହୁଥିଲୁ ମୁଁ ଏକା ସତୀ ମୁଁ ଆଗ ସତେ ଆଉ ସତୀ କେହି ଜଗତେ ନାହାନ୍ତି ନାହାନ୍ତି ହେଲେ ଲୁହା ଚଣା ମୁଠାକ ଫୁଟେଇ ପାରିବୁନି ନା ଫୁଟେଇ ପାରିବୁନି। ନାଇଁ ନାରଦ ବିଚାର କଲେ କଣ ମୋ ମା ସାବିତ୍ରୀ ସିନା ହଁ ଲୁହା ଚଣା ଫୁଟେଇ ପାରିବେ ନାହିଁ ନାହିଁ ଦେଖିବା ଏଥର ମୋ ଖୁଡି ପାଖକୁ ଯିବି। ଆଚ୍ଛା ଆଚ୍ଛା ବାପ ଧନ ହଁ ସେ ସୁବର୍ଣ୍ଣ ହାର ହସ୍ତରେ ଧରିଣ ଚଳିଲେ ବ୍ରହ୍ମାନନ୍ଦନ ହଁ ସେ ଯେ ଚଳିଲେ ବ୍ରହ୍ମାନନ୍ଦନ ଆଗ ଖୁଡି ଏବେ ବସିଛ ଯେ ରହି ଦେଉଛି ପଦେ କହିଣ କଣ? ଆଜ୍ଞା ବ୍ରହ୍ମାଙ୍କର ପୁଅ ନାରଦ ଯେତେବେଳେ ଲକ୍ଷ୍ମୀଙ୍କ ପାଶରେ ପ୍ରବେଶ ହେଲେ ହଁ ସୁବର୍ଣ୍ଣ ହାରଟାକୁ ଦେଖେଇ ଦେଇଛନ୍ତି ଆଚ୍ଛା ମା ଲକ୍ଷ୍ମୀଙ୍କର ସେହି ସୁବର୍ଣ୍ଣ ହାର ଉପରେ ମନ ରହିଗଲା। ମନ ରହିଗଲା ଯେତେବେଳେ ମନ ରହିଗଲା ହଁ ହାତକୁ ପାତିରେ ଯେ ଲକ୍ଷ୍ମୀ ସେ ଦିନ ହାତକୁ ପାତିରେ ଲକ୍ଷ୍ମୀ ସେ ଦିନ ହଁ ବୋଇଲେ ବୋଇଲେ ହାର ଗୋଟିକ ମତେ କର ରେ ଦାନ ବୋଇଲେ ହାର ଗୋଟିକ ମତେ କର ରେ ଦାନ ନାରଦ ବୋଇଲେ ଖୁଡି ମୁଁ ଯେ ତୁମଙ୍କୁ ଦେବି ଓହୋ ନାରଦ ବୋଇଲେ ଖୁଡି ଗো ମୁଁ ତୁମଙ୍କୁ ଦେବି ମାତ୍ର ଦେଲା ବେଳେ ତୁମଙ୍କୁ ପରୀକ୍ଷା କରିବି। କଣ ପରୀକ୍ଷା ପାସ୍ ହେଲେ ହଇରେ ଭାଇ এইটা আগে তোর খুড়ি কি রে ହଁ হ্যাঁ ହୁଁ তো খুড়িটা বুড়িটা এইটা জিমি সিমিতি ଅଛି এইটা হেলে ଗୋଟେ ସିମିତି ଗାଟା ଏକା দিয়াটা কি ହେଲେ ନାରଦ ବୋଇଲେ ଖୁଡି ଗୋ ତୁମକୁ ପରୀକ୍ଷା କରିବି अच्छा ପରୀକ୍ଷାରେ ପାସ୍ ହେଲେ ମୁହିଁ ତୁମଙ୍କୁ ଦେବି ଆଚ୍ଛା ये लुहा चना मुठाक खुड़ी तुम्हें धर ଦେଖିଆ जदि फुटाई देव लुहा चना गुजे मोर ଚେଷ୍ଟା କରିବା ताहा हेले देवी तुमको गो मु उपहार लक्ष्मी मातो आज्ञा से सुबन लक्ष्मी मातो से दिन लुहा चना को धरिले फुटाई बोली से जे दंभ कले मात्र लुहा चना देखी लक्ष्मी हेले ताटका घड़िए पर्यंत न लागिला टांगर नाटिका ଟିକା नारद बोइले खुड़ी तुम्भ मुह आड़ू जना गलाणी हार केमिति नेब कह पुणी नारद बोइले खुड़ी ये लुहा चना को तो देखी तमे ताटका हेलोनी आ ये चना तुमको देवी किपरी କିପରି आज्ञा फेली हेले सेपटे सावित्री ହଁ फेली हेले एपटे लक्ष्मी नारद कहिले खुड़ी दत्ता जते बेले तुम पासरे जे थिले टेकी होई कहूतुलो से देव सभारे मु एका जगत मध्यरे जे सती मो ठारू सती नाही जगते बुनी तमे कहूतुलो सती बोली ହଁ सोना मुठाक भाजी परिबो नाही ଭାରି। तापरे
ନାରଦ ବିଚାର କଲେ ଏ ଚଣାଟା ଦେବି କାହାକୁ କାହାକୁ